ଲେଖାଟିର ଶୀର୍ଷକ ଏମିତି ବି ପ୍ରେମ ହୁଏ। ଗଛଟିଏ ଥିଲା, ଖୁବ୍ ସବୁଜ, ସୁନ୍ଦର, ଭରା ଭରା ଡାଳପତ୍ର, ଫୁଲ ଫଳଲତା ପୂର୍ଣ୍ଣତାରେ ଭରା। ଗଛର ଦେହରେ ସୁନ୍ଦର ସୁନ୍ଦର ଅନେକ ଶାଖା। ଶାଖା ସବୁ ନିଜ ଭିତରେ କୋଳାକୋଳି ହୁଅନ୍ତି, ଦୋହଲୁଥାନ୍ତି ପବନର ଉତ୍ତାଳ ତରଙ୍ଗରେ। ଆସୁ ଯେତେ ଝଡ଼, ପରସ୍ପର ଛନ୍ଦାଛନ୍ଦି, ମନ ବୁଝାବୁଝି ସବୁ ସହି ନେବାର ନୀରବ ଅଭିବ୍ୟକ୍ତି। ଗଛ ଖୁସି ଥିଲା। ପକ୍ଷୀଟିଏ ଥିଲା, ସୁନ୍ଦର, ରଙ୍ଗ ବେରଙ୍ଗୀ, ତାଠୁ ସୁନ୍ଦର ତାର ମଧୁର ରାଗିଣୀ। ଉଡ଼ୁଥିଲା ଖୋଲା ଆକାଶରେ। ବେଳେବେଳେ ଥକିଗଲେ ବସିପଡ଼େ ଶାଖାର ଉପରେ। ପକ୍ଷୀଟିକୁ ପ୍ରେମ ହେଲା ଗଛର ଏକ ସୁନ୍ଦର ଶାଖା ସହ। ଶାଖାର ନିରାପଦ ଘଞ୍ଚ ପତ୍ର ବେଷ୍ଟନୀ ଭିତରେ ପକ୍ଷୀ ନିଜର ଏକ ସୁନ୍ଦର ପୃଥିବୀର ସ୍ୱପ୍ନ ଦେଖିଲା। ଶାଖା ଆତ୍ମହରା ହେଲା ପକ୍ଷୀର ପ୍ରେମରେ। ଦୁହେଁ ମନଭରି କଥା ହେଲେ। ପକ୍ଷୀର କାକଳିରେ ଶାଖା ମନ୍ତ୍ରମୁଗ୍ଧ ହେଲା। ପରସ୍ପର ବାନ୍ଧି ହେଲେ ଅତୁଟ ପ୍ରେମରେ। ଆକାଶରେ ଜହ୍ନ ହସୁଥିଲା। ହଠାତ୍ ପକ୍ଷୀ ମନ ଦୁଃଖ କଲା। ଶାଖା ପ୍ରଶ୍ନ କଲା, କାରଣଟା ଜାଣିବାକୁ ଇଚ୍ଛା କଲା। ପକ୍ଷୀ କହୁଥିଲା, ସେ ଦୂର ଆକାଶରେ ଉଡ଼ୁଥିବା ରଙ୍ଗୀନ ପକ୍ଷୀଟା ମୋଠାରୁ ବେଶୀ ଖୁସି ଅଛି ନା? ମୋଠୁ ବେଶୀ ସୁନ୍ଦର ନା? ଦେଖ, ତୁମ ଲାଗି ମୁଁ ଆଜି ବନ୍ଦୀ। ତୁମ ଭଲ ପାଇବାରେ ମୋର ସବୁ ହଜିଗଲା। ଶାଖା ହସିଦେଲା। ପକ୍ଷୀକୁ ସେ ଛାଡ଼ିଦେଲା ଦୂର ଦିଗ୍ବଳରେ ଉଡ଼ିବାକୁ ମନ ଭରି। ପକ୍ଷୀ ଏବେ ଖୁସି ହେଲା। କିଛି ଦିନ ଗଲା। ପକ୍ଷୀ ଚୁପ୍ ଥିଲା, ନୀରବରେ ଲୁହ ଝାରୁଥିଲା। ଶାଖା ପ୍ରଶ୍ନ କଲା, କାରଣଟା ଜାଣିବାକୁ ଇଚ୍ଛା ପ୍ରକାଶ କଲା। ପକ୍ଷୀ ପ୍ରଶ୍ନ କଲା, କେତେ ଭଲ ପାଅ ମୋତେ? କଥା ଦିଅ। ତୁମ ଆଖପାଖ ଶାଖା ସବୁ ଅସ୍ତବ୍ୟସ୍ତ କରୁଛନ୍ତି ମୋତେ, ତାଙ୍କୁ ଛାଡ଼ିଦିଅ। ମୁଁ ତୁମକୁ ଖୁସି ଦେବି ନୂଆ ଦିଗନ୍ତର। ଶାଖା ଆଖପାଖ ଶାଖାଠାରୁ ବିଚ୍ଛିନ୍ନ ହୋଇଗଲା। ପକ୍ଷୀ ଏବେ ପୁଣି ଖୁସି ହେଲା। ସମୟର ଚକ ଗଡ଼ି ଚାଲିଲା। କିଛି ଦିନ ଗଲା। ପକ୍ଷୀ ଏବେ ମତୁଆଲା ପ୍ରିୟ ପରିଜନ ନୂଆ ସମ୍ପର୍କର ଜାଲରେ। ପୁଣି ପକ୍ଷୀ ଉଦାସ ରହିଲା। ଏବେ ଶାଖା ପୁଣି ପ୍ରଶ୍ନ କଲା, ପୁଣି କ'ଣ ହେଲା? ଏବେ ତ ମୁଁ ତୁମର। ପକ୍ଷୀ ପ୍ରଶ୍ନ କଲା, ପୁଣି କେତେ ଭଲ ପାଅ ମୋତେ? ଶାଖାର ଉତ୍ତର ନିଜଠାରୁ ଅନେକ ବେଶୀ। ପକ୍ଷୀ କହୁଥିଲା, ଏଇ ମୂଳ ଗଛଟା ହିଁ ମୋର ଦୁଃଖର କାରଣ, ୟାକୁ ଛାଡ଼ିଦିଅ, ତୁମେ କେବଳ ମୋର ହୋଇଯାଅ। ଶାଖା ନୀରବରେ ମୂଳ ଗଛକୁ ଚାହିଁଲା, କରୁଣ ଚାହାଣୀରେ ନିବେଦନ କଲା, ମୂଳ ଗଛ ଆଖି ଛଳଛଳ, ତୋ ଖୁସି ପାଇଁ ମୁଁ ପ୍ରସ୍ତୁତ ଅଛି ତିଳ ତିଳ କରି ଜଳିଯିବା ପାଇଁ, ହେଲେ ମୋତେ ଛାଡ଼ିଦେଲେ କେମିତି ବଞ୍ଚିବୁ? ଶାଖା ଏବେ ବିଚ୍ଛିନ୍ନ ହେଲା ମୂଳ ଗଛଠାରୁ। ପକ୍ଷୀ ଏବେ ଖୁସି ଥିଲା। ଏବେ ଏ ଶାଖାଟା କେବଳ ତାର। ଶାଖା ଧୀରେ ଧୀରେ ନିଃଶେଷ ହେଉଥିଲା। ଓଠରେ ତା ଶୁଷ୍କ ହସ ଥିଲା। ପକ୍ଷୀର ଉଦାସୀ ପୁଣି ବଢ଼ୁଥିଲା ଆଉ କିଛି ଅପ୍ରାପ୍ୟ କାମନାରେ। ମୂଳ ଗଛ କାନ୍ଦୁଥିଲା ଗୁମୁରି ଗୁମୁରି। ଆକାଶରେ ଜହ୍ନ ହସୁଥିଲା କେମିତିକା ତାତ୍ସଲ୍ୟର ହସ। ଧନ୍ୟବାଦ।